ଖରାଦିନ ଆରମ୍ଭରୁ ଜଳ କଷ୍ଟ, ପଡ଼ୋଶୀ ଗାଁରୁ ପାଣି ଆଣିଲେ ହିଁ ମେଣ୍ଟୁଛି ଶୋଷ। ଖରାଦିନେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି କୋରାପୁଟ ବୋରିକୁମା ବ୍ଲକ ବୈରାଗୀପଦର ଗାଁ ଲୋକେ। ଗାଁର ଜନସଂଖ୍ୟା କହିଲେ ପ୍ରାୟ 300ରୁ ଅଧିକା, କିନ୍ତୁ ସକାଳ ହେଲେ ପିଇବା ପାଣି ପାଇଁ ଆରମ୍ଭ ହୋଇଯାଏ ସଂଘର୍ଷ। ସାଇକେଲରେ ଗରାମାଠିଆ ଧରି ପାଣି ପାଇଁ ପାଖ ଗାଁକୁ ଯାଆନ୍ତି ଲୋକେ। ଯେଉଁ କୂଅରୁ ପାଣି ଆଣନ୍ତି ତାକୁ ବି ଦେଖନ୍ତୁ, ଯେଉଁ ପାଣିକୁ ଦେଖିଲେ ପିଇବା ଯୋଗ୍ୟ ଥିଲା ଭଳି ଲାଗେ ନାହିଁ, କିନ୍ତୁ ବିକଳ୍ପ ନଥିବାରୁ ସେ ପାଣିକୁ ହିଁ ନେବାକୁ ଘଣ୍ଟା ଘଣ୍ଟା ଧରି ଲାଇନରେ ଅପେକ୍ଷା କରନ୍ତି ଲୋକେ। କେଲନାନ ପାଣି ଏକା ଖାଉଛୁ ସବୁବେଳେ, କୁଶାଲର ପାଣି ନାହିଁ, ଘରେ ଘରେ ତ ସବୁ ଆଣ୍ଟି ଯାଉଛି, ହେଲେ କାଦ କେଲା ନାଇଲେ ପାଣି ଆସିବ ନା ହେଲେ ନାହିଁ, ଆଉ କିଟା ହେଲେ ବି ରୋଗ ବେମାର କ'ଣ ଏସବୁ ହେଇଯାଉଛି। ଏବେ କ'ଣ ଚାହିଁବୁ, ସମସ୍ତେ ଖାଇବା ପାଇଁ ପିଇବା ପାଇଁ ଦେଉଛନ୍ତି ସରକାର, ଆମକୁ ପାଣି ଟିକେ କିଏ ଦେଉନାହାନ୍ତି। ପାଣି ତ ଆଜ୍ଞା ସରକାର ତ ସୁବିଧା କରିବାର ଅଛି, ସବୁ ଚାଉଳ ପତ୍ର ସବୁ ଦେଇଛନ୍ତି, ସିନା ସି ପାଣି ଆଉ ଗୋଟେ ଅସୁବିଧା ହେଉଛି। ଏବେ ତ କଲାନ ତ ଚାଡ଼ୁନାହାନ୍ତି, କେବେ ଚାଡ଼ିବ କେବେ ନାହିଁ, ସେ ବର୍ଷା ମାସରେ ଟିକେ ପାଣି ଗଳା ହେଇଯାଉଛି, ସେ ଗଳା ପାଣି କାକା ଆମେ ଖାଉଛୁ। ମୁଁ ଛୋଟ ବେଳଟି ଏବେ ବୁଢ଼ା ହେଇଗଲିଣି, ପାଣି ମିଳୁନା ଏବେ ଯାକ, କେଉଁ ସରକାର ବି ସେ ଦେଖୁନାହିଁ। କେଲାନ ଆଇଲେ ତ କୂଅରେ ରହିବ, ଯଦି କେଲାନ ବନ୍ଦ ବୋଲେ କୂଅରେ ରହିବ ନାହିଁ, ଯିବାର ଅଛି ଶାଣ୍ଡି ନହେଲେ ଡାବାଗା ନହେଲେ ଚିତ୍ରା ଯିବାର ଅଛି। ଏବେ ପରିବାର ସିନା ଯିବେ ନା, ପରିବାର କେଉଁଠି ଯିବେ, ସରକାର ମିଶା ଯେତେ ସରକାର ଗଲେଣି ସିନା କେଉଁ ସରକାର ଦେଖୁନାହାନ୍ତି। ରାଜ୍ୟ ସରକାର ଦୁର୍ଗମ ଅଞ୍ଚଳରେ ବିକାଶର କଥା କହୁଛନ୍ତି, କିନ୍ତୁ ଆଜି ବି ଏସବୁ ଦୁର୍ଗମ ଅଞ୍ଚଳରେ ବିକାଶର ପାଦ ପଡ଼ିନାହିଁ। ନିତିଦିନିଆ ଜୀବନରେ ମୁଖ୍ୟ ଆବଶ୍ୟକତା ପାଣିକୁ ନେଇ ହନ୍ତସନ୍ତ ଦୁର୍ଗମ ବାସିନ୍ଦା। ସବୁବେଳେ ଖରାଦିନ ଆସିଲେ ଗ୍ରୀଷ୍ମ ପ୍ରବାହ ହେଲେ ପଡ଼ୋଶୀ ଗ୍ରାମ ଉପରେ ଜଳ ପାଇଁ ସେମାନେ ନିର୍ଭର କରୁଛନ୍ତି, ତେଣୁକରି ଆଜି ଆମେ ପୁନର୍ବାର ଦାବି କରୁଛୁ ଯେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ଏବଂ ବୈରାଗୀପଦର ଗ୍ରାମର ଯେଉଁ 500ରୁ ଉର୍ଦ୍ଧ୍ୱ ଲୋକଙ୍କର ଯେଉଁ ସମସ୍ୟା ରହିଛି ତାକୁ ଯଥାଶୀଘ୍ର ସମାଧାନ କରନ୍ତୁ। ପାନୀୟ ଜଳକୁ ନେଇଥିବା ରାଜ୍ୟ ସରକାରଙ୍କ ସବୁ ଯୋଜନା ଫେଲ୍ ମାରିଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ, କିନ୍ତୁ ବିଭିନ୍ନ ଯୋଜନା କଥା କହି ଲୋକଙ୍କୁ ଭୂଆଁ ବୁଲାଇ ଚାଲିଛନ୍ତି ରାଜ୍ୟ ସରକାର। କୋରାପୁଟ ଜୟପୁରରୁ ମନୋଜ ଦାସଙ୍କ ସହ ଅମ୍ରିତ ଖୋସଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।